ଜଗନ୍ନାଥ। ଆପଣ ଦେଖିବେ ଏଇ ଚାରୋଟି ଅକ୍ଷର ଭିତରେ ଚାରୋଟି ଠାକୁର ଅଛନ୍ତି। ଜଗନ୍ନାଥ ତାର ଭିତରେ ସବୁ ଅଛି। ଆମେ ଜଣକୁ ପଚାରିବା ଭାଇ କୁଆଡ଼େ ଯାଉଛ, ନା ପୁରୀ ଯାଉଛ। ପୁରୀ କାହିଁ ଯାଉଛ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରୁଛ। ଯଦି ଆମେ ଭାବି ଚିନ୍ତି କିନ୍ତୁ ପଚାରିବା ଜଗନ୍ନାଥଙ୍କୁ ଦର୍ଶନ କରିବ, ତାଙ୍କ ପାଖରେ ବା ତାଙ୍କ ଭଉଣୀ ସୁଭଦ୍ରା ଅଛନ୍ତି, ତାଙ୍କୁ ଦର୍ଶନ କରିବନି? ନା, ତାଙ୍କୁ ଦର୍ଶନ ନିଶ୍ଚୟ ହବ। ଆଉ ସେ ମଝିରେ ଅଛନ୍ତି। ଆଉ ତାଙ୍କ ପାଖରେ ଅଛନ୍ତି ବଡ଼ ଭାଇ ବଳଭଦ୍ର, ବଳଦେବ, ତାଙ୍କୁ ଦର୍ଶନ କରିବ କି ନାହିଁ? ନା, ବଡ଼ ଠାକୁରଙ୍କୁ ଦର୍ଶନ ନ କଲେ ପୁଣ୍ୟ ମିଳିବ? ତେବେ ଏକଥା ନ କହିକିରି କହୁଛ, କେବଳ ଖାଲି କହୁଛ ଜଗନ୍ନାଥଙ୍କୁ ମୁଁ ଦେଖିବାକୁ ଯିବି, ଏ ଜଗନ୍ନାଥଙ୍କୁ ଦର୍ଶନ କରିବି। ତାପରେ ଆଉ ଜଣେ ଅଛନ୍ତି ସୁଦର୍ଶନ, ତାଙ୍କୁ ବି ଦର୍ଶନ କରିବ କି ନାହିଁ? ତେଣୁ ଓಂ ଶ୍ରୀ ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତ, ଇଏ ଚାରୋଟି ତତ୍ତ୍ୱ ସେ ରହିଛନ୍ତି ମାଧବ ତତ୍ତ୍ୱ ଭିତରେ। ମାଧବ ହେଉଛନ୍ତି ତିନୋଟି ଅକ୍ଷର। ମାଧବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆମର କୁହାଯାଇଛି, ମୁଁ ବଡ଼ ବଡ଼ ପାଣ୍ଡିତ୍ୟପୂର୍ଣ୍ଣ କଥା କହିବାକୁ ଚାହୁଁନି, ମୁଁ ପଣ୍ଡିତ ବି ନୁହେଁ। ସପ୍ତାଭରଣ ସଂଯୁକ୍ତ ନୀଳାଦ୍ରି ମଣ୍ଡନ, ଜଗନ୍ନାଥ ଯୋଉ ରତ୍ନ ସିଂହାସନରେ ବସିଛନ୍ତି ସେଠି 7 ଜଣ ଦେବତା, ତା ଭିତରେ ମାଧବ ମଧ୍ୟ, ଭୂଦେବୀ, ଶ୍ରୀଦେବୀ, ସପ୍ତାଭରଣ ସଂଯୁକ୍ତ ନୀଳାଦ୍ରି ମଣ୍ଡନ। କିନ୍ତୁ ଆମେ କହୁ ଜଗନ୍ନାଥ। এই জগন্নাথ 4 অক্ষর ভিতরে ধর্ম, অর্থ, কাম ଆଉ ମୋକ୍ଷ। ଧର୍ମର ଦେବତା କିଏ? ନିଜେ ଜଗନ୍ନାଥ। ଅର୍ଥର ଦେବତା କିଏ? ନିଜେ ବଳଦେବ। କାହିଁକିନା ତାଙ୍କ କାନ୍ଧରେ ହଳ ଅଛି, ମୁଷଳ ଅଛି, ମାନେ ସେ କୃଷିର ଆଉ ଶିଳ୍ପର ପ୍ରତୀକ, ତେଣୁ ସେ ଅର୍ଥର ପ୍ରତୀକ। ଧର୍ମ, ଅର୍ଥ, କାମ, ये संतान उत्पन्न करे, ସେ କିଏ? ମା। ये होती सुभद्रा। नमस्ते सुभगे देवी, नमस्ते सौख्यवर्धे। तापरे मोक्ष, धर्म, अर्थ, काम, मोक्ष। मोक्ष किए? सी होती सुदर्शन। ये दुनिया रे जिते दर्शन दुनिया रे अच्छी, सबुठारू मूल दर्शन होती, मूल बा आदि दर्शन होती सूर्य। राति पाइले सूर्य को प्रत्येक दिन नमस्कार करिवे। सूर्य महाकर्षण शक्ति रे पृथ्वी रही, मेघ वर्षुची, पवन बहुती। तेणु सूर्य सकल शक्ति आधार। भागवत भी लिखा है
ସୂର୍ଯ୍ୟ ନଳେ ଥିବା ଜଳେ ଅଥବା ହୃଦୟ କମଳେ ସୂର୍ଯ୍ୟ ନଳେ ଥିବା ଜଳେ ଅଥବା ହୃଦୟ କମଳେ ସୂର୍ଯ୍ୟଙ୍କୁ ନମସ୍କାର କରିବ। ଯେତେବେଳେ ପାଣି ବ୍ୟବହାର ଆରମ୍ଭ କଲ ଗଙ୍ଗାଙ୍କୁ ନମସ୍କାର କରିବ ଏବଂ ଯେତେବେଳେ ଅଗ୍ନିର ବ୍ୟବହାର ଆରମ୍ଭ କରିବ ସେ ଧୂପକାଠି ଦବ କି ଦୀପ ଦବ କିମ୍ବା ଗ୍ୟାସ୍ ଜଳେଇବ ସେତେବେଳେ ଅଗ୍ନି ଦେବତାଙ୍କୁ ନମସ୍କାର କରିବ। ଇଏ ତିନୋଟି ପରେ ଆଖି ବୁଜି ପଦ୍ମାସନ କରି ବା ଚକାସନ କରି ଇଏ ହୃଦୟ ମନ୍ଦିରକୁ ଚିନ୍ତା କରିବ। ଏ ହୃଦୟରେ ଭଗବାନଙ୍କର ଅସ୍ତିତ୍ୱ ସେଥିପାଇଁ କୁହାଗଲା ସୂର୍ଯ୍ୟ ନଳେ ଥିବା ଜଳେ ଅଥବା ହୃଦୟ ତାପରେ ପୁଣି କହୁଛନ୍ତି ଯେବେ ନ ପାରେ କେତେ ମତ ଶାନ୍ତି ଚୁକ୍ତି କରିବା ପାଇଁ ଭଗବାନ କୃଷ୍ଣ ନନ୍ଦିଘୋଷ ରଥରେ ବସି ସାତ୍ୟକୀ ଥିଲେ ରଥର ଗାଇବ ତାଙ୍କୁ ନେଇକିରି ଚାଲିଲେ ଦୁର୍ଯ୍ୟୋଧନ ଘରକୁ ଅର୍ଥାତ ଧୃତରାଷ୍ଟ୍ର ଘର। ତ ଲମ୍ବା କଥା ମୁଁ ତାକୁ ଏତେ ସମୟ ନେଇପାରିବିନି। ତେବେ ଯେତେବେଳେ ଗଲେ ଠିକ ଗୋଟାଏ ବେଳେ ସେ ସାତ୍ୟକୀଙ୍କୁ ପଚାରିଲେ ସାତ୍ୟକୀ ଏଇ ଯୋଉ ପତର କୁଡ଼ିଆଟା ଦେଖାଯାଉଛି ଇଏ ପତର ଘର ମୂର୍ତ୍ତି କାହାର? ସାତ୍ୟକୀ କହିଲେ ପ୍ରଭୁ ସିଏ ହେଉଛନ୍ତି ମହାତ୍ମା ବିଦୁରଙ୍କ ଘର। ଓହୋ ମହାତ୍ମା ବିଦୁର ଯିଏ ଭାରତର ସମ୍ବିଧାନ ଲେଖିଥିଲେ। ଯେଉଁ ସମ୍ବିଧାନରେ ଲେଖା ଥିଲା ପୂର୍ଣ୍ଣ ଭୂମି ଆର୍ଯ୍ୟାବର୍ତ ଭାରତ ଗୋଟେ ଅନ୍ଧ ଲୋକ ରାଜୁତି କରିପାରିବ ନାହିଁ ସେଇ ବିଦୁର ଦୁର୍ଯ୍ୟୋଧନର କକା। ସାତ୍ୟକୀ ସେ କାହିଁ ଏଠି ଅଛନ୍ତି? ସେଠି ମହାତ୍ମା ବିଦୁରଙ୍କୁ କେମିତି ଦୁର୍ଯ୍ୟୋଧନ ରାଜପ୍ରସାଦରୁ ବିଦାୟ କରିଦେଇଛି, ମୁଠାଏ ଅଟା ମୁଠାଏ ବି ଦେଇନି, ରୁଟି ଖଣ୍ଡେ ଖାଇବାକୁ ସେ ଏଇଠି ପତ୍ର କୁଡ଼ିଆ କରି ରହିଛନ୍ତି। କଣ ଖାଉଛନ୍ତି? ଏଇ ବଣର ଫଳମୂଳ ଖାଉଛନ୍ତି। ଯେଉଁଭଳି ବିଶ୍ୱାବସୁ ସମର ପତ୍ର କୁଡ଼ିଆ କରି ରହିଥିଲେ, ନୀଳମାଧବଙ୍କୁ ପୂଜା କରୁଥିଲେ, ଏଇ କଣ୍ଟିଲ ନୀଳମାଧବ ପୂଜା କରୁଥିଲେ। ଫଳମୂଳ ନୀଳମାଧବଙ୍କୁ ଅର୍ପଣ କରି ନିଜେ ଖାଉଥିଲେ। ସେଇଭଳି ମହାତ୍ମା ବିଦୁରଙ୍କ ଜୀବନ।
ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ କହିଲେ ମହାତ୍ମା ବିଦୁରଙ୍କ ଘର ପଡ଼ିଲା ମାନେ ତାଙ୍କ ଘରକୁ ଆଗେ ଯିବୁ। ସାତ୍ୟକୀ କହିଲେ ପ୍ରଭୁ ଆପଣ ଯଦି ବିଦୁର ଘରକୁ ଯିବେ ଦୁର୍ଯ୍ୟୋଧନ କଣ ଆଉ ଶାନ୍ତି ଚୁକ୍ତି କରିବ ନ କରୁ ନା ପ୍ରଭୁ ଯୁଦ୍ଧ ହବ ହଉ ରକ୍ତପାତ ସୃଷ୍ଟି ହବ ହେଲେ ହବ ଧର୍ମର ସ୍ଥାପନ ହବ ଧର୍ମ ପ୍ରତିଷ୍ଠା এই কথা ଦୁର୍ଯ୍ୟୋଧନ এই କଥା ସାତ୍ୟକୀକୁ କହି ମହାତ୍ମା ବିଦୁରଙ୍କ ପତ୍ର କୁଡ଼ିଆ ନିକଟରେ ରଥ ମହାତ୍ମା ବିଦୁର ବସି ଜପ କରୁଛନ୍ତି ଓಂ ନମୋ ଭଗବତେ ବାସୁଦେବାୟ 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 ଓಂ ନମୋ ଭଗବତେ মনে রখিনা গীতারে কুহযাইছি যজ্ঞনাং জপ যজ্ঞ স্থাপনাং যেতে যজ্ঞ দুনিয়ারে অছি জপ যজ্ঞ হଉଛି ସବୁଠାରୁ ଶ୍ରେଷ୍ଠ। ଆପଣ ମାନେ ଯେତେବେଳେ ଦିନ ଭିତରେ 24 ଘଣ୍ଟା ଭିତରେ 24 ମିନିଟ ଯଦି ସମୟ ଦେବେ ଯୋଉ ନାମରେ ଆପଣ ସଦା କରୁଛନ୍ତି ଧରନ୍ତୁ ଆପଣ ନୀଳମାଧବଙ୍କୁ ଭଲ ପାଉଛନ୍ତି ନୀଳମା ଓಂ କ୍ଲିଂ ନୀଳମାଧବାୟ ନମଃ ଓಂ କ୍ଲିଂ ନୀଳମାଧବାୟ ଯୋଉ ନାମକୁ ଆପଣ ଭଲ ପାଉଛନ୍ତି କିମ୍ବା ହରେ କୃଷ୍ଣ ଯୋଉ ନାମକୁ ଭଲ ପାଉଛନ୍ତି ସେ ନାମକୁ ଯଦି 24 ଥର ବି ଜପ କରିବେ ତାହେଲେ ବି ଆପଣ ପୁଣ୍ୟ ପାଇବେ। ପୁଣ୍ୟଟା କୋଉ ଦୋକାନ ବଜାରରେ ବିକ୍ରି ହଉଛି ଏଠି ବର୍ତ୍ତମାନ ଦୋକାନ ବଜାର ନାହିଁ ଏଠି ବଜାର ଶୂନ୍ୟ ଜାଗାରେ ଗୋଟେ ଗାଁରେ ଚାଲିଛି ସତସଙ୍ଗ ଇଏ ହଉଛି ପୁଣ୍ୟ ମନ୍ଦିର। ଏଠି ଆପଣମାନେ ଯିଏ ବସିଛନ୍ତି ଶୁଣୁଛନ୍ତି ସହଯୋଗ କରିଛନ୍ତି ବା କରୁଛନ୍ତି ଏମାନେ କଣ ନେଇକି ଯିବେ ପୁଣ୍ୟ ମନ୍ଦିରରୁ ପୁଣ୍ୟ ନେଇକି ବିଦୁର ଜପ କରୁଛନ୍ତି ଓಂ ନମୋ ଭଗବତେ ବାସୁଦେବାୟ। ରଥ ପହଞ୍ଚିଗଲା ରଥଟି ଯେତେବେଳେ ପହଞ୍ଚିଗଲା ବିଦୁର ହାତ ଦେଖିକି ଚାହିଁଲେ ଦେଖି ପକାଇଲେ ଭଗବାନ କୃଷ୍ଣ ଆସିଛନ୍ତି ଯାହାଙ୍କୁ ସେ ସବୁଦିନେ ତ୍ରିସନ୍ଧ୍ୟା କହିଲେ ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟା ତ୍ରିସନ୍ଧ୍ୟାରେ ଯାହାଙ୍କର ନାମକୁ ସେ ସବୁବେଳେ ଜପ କରୁଛନ୍ତି ଆଜି ସ୍ୱୟଂ ନୀଳମାଧବ ସ୍ୱୟଂ ଦ୍ୱାରିକାଧିପତି କୃଷ୍ଣ ହୃଦୟ ସମ୍ରାଟ କୃଷ୍ଣ ତାଙ୍କ ଘର ଆଗରେ ତଦବିଧି ପରିପାତେନ ପରିପ୍ରଶ୍ନେନ ସେ ଆଗ ଲମ୍ବ ହେଇକି ଦଣ୍ଡବତ ହେଲେ
ପ୍ରଭୁଙ୍କୁ ହାତ ଧରି ପାଦରେ କାଠର ଘରେ ଆସନ ଦେଲେ। ପ୍ରଭୁଙ୍କ ପାଖରେ ଆଉ କଣ ଅଛି ଆପଣ ଏବଂ ଝରଣା କୂଳରେ କଦଳୀ ଗଛଟିଏ ଥିଲା, ସେ ଲଗାଇଥିଲେ। କଦଳୀଟା ପାଚି ଆସୁଥିଲା, ସେ ଭାବିଲେ ବୋଧେ ପାଚି ଯାଇଥିବ। ମଧ୍ୟାହ୍ନ ସମୟରେ ଆଉ କଣ ଦେବି ଠାକୁର, ଦୌଡ଼ିକିରି ଗଲେ। କଦଳୀ ପାଚି ଯାଇଛି। ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା। ସଜ୍ଜନ ସିଏ ତାଙ୍କ ଘରକୁ, ବିଦୁରଙ୍କ ଘରକୁ ଅତିଥି ହେଇ ଆସିବେ। ବିଦୁର ଜାଣିନାହାନ୍ତି, ସିଏ କିନ୍ତୁ ଜାଣିଛନ୍ତି ମୁଁ ଅମୁକ ଦିନ ବିଦୁରଙ୍କ ଘରେ ଅତିଥି ହେବି। ଯେତେବେଳେ ଅତିଥି ହେବି ବିଦୁରଙ୍କ ଘରେ କିଛି ନଥିବ, ଖାଇବାକୁ କିଛି ନଥିବ, କିନ୍ତୁ ବିଦୁର ମତେ କିଛି ନ ଖୁଆଇବେ, କାନ୍ଦିବେ। କୃଷ୍ଣଙ୍କ ଘରକୁ ଆଇଥିଲେ ମୁଁ ଟିକେ କିଛି। ତେଣୁ କଦଳୀ ଗଛକୁ ଲଗେଇଛନ୍ତି ସେଇ, କଦଳୀ ଫଳେଇଛନ୍ତି ସେଇ, କଦଳୀ କି ଆଜି ପଚେଇ ଦେଇଛନ୍ତି ବା କଦଳୀଟା ପାଚି ଯାଇଛି, ଆଜି ତାଙ୍କରି ଦାଦା ମୋରେ କଦଳୀକୁ ପାଣିରେ ଭଲ କରି ଧୋଇ ଦେଇ ଗୋଟିଏ ଶାଳପତ୍ର ଭିତରେ କଦଳୀ ଗୁଡ଼ିକୁ ବାଛିକି ରଖି ଠାକୁରଙ୍କ ଆଗରେ ଆଣ୍ଠେଇ ପଡ଼ିଲା। ସାତ୍ୟକୀଙ୍କୁ ମଧ୍ୟ ଆସନ ଦେଲା। ଦେଖୁଛନ୍ତି ବିଦୁରଙ୍କର ସହଧର୍ମିଣୀ, ତାଙ୍କ ଧର୍ମପତ୍ନୀ ଦେଖୁଛନ୍ତି ତାଙ୍କ ସ୍ୱାମୀ ଆଜି ନୀଳମାଧବ ବା ବ୍ରହ୍ମାଣ୍ଡନାଥ ଭଗବାନ କୃଷ୍ଣ ଦ୍ୱାରିକାଧିପତିଙ୍କୁ କେମିତି ସେବା କରୁଛନ୍ତି, କେତେ ଭଲ ପାଉଛନ୍ତି। କଦଳୀ ଦେବ ବୋଲି ଆଖିଟାକୁ ବୁଝିଦେଲା। କାରଣ ଆଖିଟାକୁ ବୁଝିଦେଲେ ଆମେ ଠାକୁରଙ୍କୁ ତ ଧ୍ୟାନ କରୁ। ଏ ଆଖିରେ ଆମର ପାପ ଦୃଷ୍ଟି ଆସେ, କିନ୍ତୁ ଆଖିଟାକୁ ବୁଝିଦେଲେ ଦିବ୍ୟ ଦୃଷ୍ଟିଟା ଆସେ। ଆମର ସାଧୁ ସନ୍ଥ ମାନେ ଲେଖିଛନ୍ତି, ତା ମନେ ପଡୁନି। ଅନ୍ଧାର ଘରେ ଯେବେ ଆଲୁଅ ତୁ ଜାଳି, ଏସବ ଘରେ ଶବଦ ଜ୍ୟୋତିକୁ ଦର୍ଶନ କରିବୁ, ତୁ ଜୀବନ ସାର୍ଥକ କରିବୁ। ତେଣୁ ଆଜି
ଆଖିଟାକୁ ଯେ ବୁଝିଦେଲା, କୃଷ୍ଣଙ୍କ ରୂପଟାକୁ ଚିନ୍ତନ କଲା, ଚେକା ପକେଇ ବସିଲା, କୃଷ୍ଣଙ୍କ ରୂପକୁ ଚିନ୍ତା କଲା, ଆଖିକି ବୁଝିଦେଲା। ଏପଟେ ପତରରୁ କଦଳୀ ଗୋଟେ ଗୋଟେ ଆଣିକିରି ଚୋପା ଛଡେଇ ଦେଇକିରି ସେ ଚୋପା ଦେଇକି ତାଙ୍କ ପାଟିକି ଭୁଲରେ ଦେଇଦେଲା, କଦଳୀଟାକୁ ଖୁଆଇଲା। ତା ମନେ ମନେ ମୁଁ କଦଳୀ ଖାଉଛି। ଆଉ ତିନୋଟି କଦଳୀ ମାତ୍ର, ତିନୋଟି କଦଳୀ ପତ୍ର ଚୋପା, ତିନୋଟି କଦଳୀ ଚୋପାକୁ ଖୁଆଇ ଚତୁର୍ଥ ବେଳକୁ ଟିକେ ଠାକୁର କେମିତି ଖାଉଛନ୍ତି ଯେ ଦେଖିବି କହିକି ଅନେଇଦେଲା। ପ୍ରଭୁ ମୋର ଭୁଲ ହେଇଗଲା। ଆଉ କଣ ଭୁଲ ହେଲା? ମୁଁ କଦଳୀ ଆପଣଙ୍କୁ ଦେବି ବୋଲି ମୁଁ ଗୋଟେ ଭାବ ପ୍ରବଣ ହେଇ କଦଳୀକି ଭୋଗାଇ ଦେଇଛି, ଚୋପାକୁ ଆପଣଙ୍କୁ ଦେଇଛି। ଠାକୁର କହୁଛନ୍ତି ସେ ଚୋପାଟା ବି ମତେ କଦଳୀ ଭଳି ଲାଗିଲା। ମୁଁ ତ ଭାବିନି ସେ ଚୋପା ସଦା ଦଉଛି ବନ୍ଦା ସେଇ। ଆମ ମହାପୁରୁଷ ଅଚ୍ୟୁତାନନ୍ଦ ପଦରେ ଭାବ ବିନୋଦିଆ ଠାକୁର ଭକ୍ତ କଞ୍ଚା ଫଳ ବି ଦେଇଛି, ତାକୁ ସେ ଗ୍ରହଣ କରିଛନ୍ତି। ଆଜି ବିଦୁରଙ୍କ ଘରେ ବିଦୁର କଦଳୀ ଚୋପା ଦେଇଛନ୍ତି, ତାକୁ ବି ସେ ଗ୍ରହଣ କରିଛନ୍ତି। ବିଦୁର ଯେତେବେଳେ କାନ୍ଦି ପକେଇଛି, ତା ମୁଣ୍ଡକୁ ଆଉଁଶ ଦେଇଛି। ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖିର ଲୋକ, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖିର ଲୋକ, ଦେଖିଛ କି ଆଉଁଛି ଦେଲେ ବୋଲେ ଆତ୍ମା ମୁଁ ପରା ଲୀଳା କରିବା ପାଇଁ ଏ ଦୁନିଆକୁ ଆଇଛି। କଦଳୀଟା ଖାଇଲେ ଲୀଳା ସରିଯିବ।
ନା ପ୍ରଭୁ କଦଳୀଟାକୁ ଖାଇ ଲୀଳା କଣ କରିଯିବ? କ କହିଲେ ମସ୍ତକ, ହିମାଳୟ ଶୃଙ୍ଗ ଠାରୁ ମଣିଷର ମୁଣ୍ଡ ପର୍ଯ୍ୟନ୍ତ ସେ ଅକ୍ଷର ନାଁ ହଉଛି କ। ଦ କହିଲେ ଦୟା, ଦ କହିଲେ ଦର୍ଶନ, ଦ କହିଲେ ଇନ୍ଦ୍ରିୟ ସଂଯମ ବା ଦମନ, ଆଉ ଲି କହିଲେ ଲୀଳା। ଆଉ ମୁଁ ଯଦି କଦଳୀଟାକୁ ଖାଇଦେବି ଏ ସୃଷ୍ଟି ରହିବ ତ? ଯଦି ଲୀଳା ଲାଗି ସୃଷ୍ଟି ଲୟ ହେଉ ନ ପ୍ରଳୟ ଦିବାସୀ ଭୟ। ଯଦି ଲୀଳା ଲାଗି ସୃଷ୍ଟି ଲୟ ହେଉ ନ ପ୍ରଳୟ ଦିବାସୀ। ବିଦୁର କହିଲେ ପ୍ରଭୁ ଆପଣ ମତେ ବୁଝେଇଦେଲେ ମୁଁ ବୁଝିଗଲି, କିନ୍ତୁ ମୋ ଘରେ ଆପଣ ଆଜି କଦଳୀ ଚୋପା ହଉ କଦଳୀ ହଉ ଖାଇବେ। ଦୁର୍ଯ୍ୟୋଧନ ଯଦି ଶୁଣିବ ସେ କଣ ଶାନ୍ତି ଚୁକ୍ତିରେ ଆଉ ଦସ୍ତଖତ କରିବ? ନ କରୁ, ସିଏ କଣ ମୋ ବନ୍ଧୁ? ଠାକୁର ଅଭିରାମ ଗୋଟେ ପଦରେ ଲେଖିଲେ, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନଦେଲେ କିଏ କାହା? ये दुनिया जिते बंधु अच्छा खाली दबा दबा, मुझे अमुक देली से मत अमुक देला, किंतु जगत रे जड़े से दीन बंधु से भाव भी दिया दीन बंधु दैतारी बोली सी दैत्य तेरे सज्जन ठाकुर कहले महात्मा जाऊ डेरी कौन गोटे मागुना बर मागुना बर कथा कही ना कौन माग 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 प्रभु कि माग जन्मे जन्मे आपण मो पन्न कुटीर को एमती आउती मात्र मो घरे शाग भात टे गा शाग अन्न टे से कदली टे हो चोपा टे हो मते धनी करिवे नहीं, बड़ परिवार मते जन्म देवे ना, जंजाली है आपण को मन रखा मते गरीब मु गरीब टे आपण तथास्तु विदुर महात्मा विदुर तम भली महात्मा ये भारत वर्ष में जन्म जाऊँगी सारे दुर्योधन अपेक्षा कर प्रभु दुशासन घर 12टा चौड़ा 12टा से आपण से आसन कर खबर नहीं काले गरम हम गोटे सपर पंखा लगे स्थाने स्थाने गेट है आदिवासी माने बाध्य धरी अपेक्षा करी पहुंचवा माने नृत्य करी आपण को पाचली देवे आज पूरी तरकारी खीरी रे आज दुर्योधन घर आज पूरी प्रभु आप कदली चोपाटा खाई जाऊ पुणे दुख करुच विदुरंकर धर्म पत्नी गोटे छोटिया माटी पड़े कौन कहती गोटे माटी पात्र शाग गुड़ाई आनी कि शाग के गोटे चढ़ई गुड़ी शाग कि थालकुड़ी शाग कि मदरंगा शाग कलम शाग
ଏମିତି ଗୁଡିଏ ଶାଗ ଆଣି ତାକୁ ଭାଜୁଛି। ଠାକୁର ପହଞ୍ଚି ଗଲେ, ମା କଣ ଭାଜୁଛୁ? ପ୍ରଭୁ ଶାଗ। ଶାଗ ପରେ କଣ ରୁଟି କରିବୁ? ନା ନାଇଁ, ଅଟା ତ ନାହିଁ ରୁଟି କରିବୁ। ଆଉ କଣ ଭାତ ରାନ୍ଧିବୁ? ଚାଉଳ ନାହିଁ। ଆଚ୍ଛା, ସେ ଶାଗ ଭଜନ ଟିକେ ଦେଲେ। ପ୍ରଭୁ ଲୁଣ ବି ନାହିଁ, ଅଲଣା ନା, ମୁଁ ସେଇ ଅଲଣା ଶାଗ ଟିକେ ଖାଇବି। ତୋ ହାତର ଭୋଜନ ମାତୃ ହସ୍ତେ ବିପ୍ର ହସ୍ତେ ତେଣୁ ମୁଁ ଟିକେ ତୋ ହାତର, ପ୍ରଭୁ ତେଲ ନାହିଁ, ଲୁଣ ନାହିଁ, ଆକୁ କେମିତି? ଆରେ ମୁଁ କହୁଛି ମୁଁ ଖାଇବି। ଛୋଟ ପତରରେ ଠାକୁରଙ୍କୁ ସେ ଶାଗ ଭଜା ଟିକେ ଖାଇଦେବେ ଆଉ। ଓ କି ଚମତ୍କାର ହେଇଛି! ବିଦୁରର ଶାଗ ଭଜା ତୋତେ ସୁନା ଲାଗେ ମଜା, ମତେ ଭାରି ଭଲ ଲାଗେ ତୋ ମନ୍ଦିର ଗড়ା ଭଜା। ବିଦୁରର ଶାଗ ଭଜା ତୋତେ ସୁନା ଲାଗେ ମଜା, ମତେ ଭାରି ଭଲ ଲାଗେ ତୋ ମନ୍ଦିର ଗড়ା ଭଜା। ବିଦୁରର ଶାଗ ଭଜା ତୋତେ ସୁନା ଲାଗେ ମଜା, ମତେ ଭାରି ଭଲ ଲାଗେ ତୋ ମନ୍ଦିର ଗড়ା ଭଜା। ମତେ ଭାରି ଭଲ ଲାଗେ ତୋ ମନ୍ଦିର ଗড়ା ଭଜା। ମହାତ୍ମା ବିଦୁରଙ୍କ ଠାରୁ ବିଦାୟ ନେଇ ଭଗବାନ କୃଷ୍ଣ ଫେରିଲେ ଦୁର୍ଯ୍ୟୋଧନ ଘରକୁ। ସେଇ କଥା ଭାଗବତ ଲେଖାଏ, ଯେବେ ନ ପାରେ ଏତେ ମତ ଗୃହରେ ଅତିଥି ଆଗତ, ଯେବେ ନ ପାରେ ମତ ଗୃହରେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ କରି ବୁଝିବ ଦେଇ ଅନ୍ନପାଣି। ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ବୁଝିବ ଦେଇ ଅନ୍ନପାଣି। ଏମନ୍ତ ବିଷ୍ଣୁ କରି ଭଗବାନରୁ ଗତି କରି, ଏମନ୍ତ ବିଷ୍ଣୁ ପୂଜା କରି ଭଗବାନରୁ ଗତି କରି। ଅତିଥିଙ୍କୁ କେବେ ବି ଫେରେଇବନି। ଆଉ ଅତିଥିକୁ ସେତେବେଳେ ଟିକେ ନକିଲି ଅଶ୍ଳୀଳ କଥା ଟିକେ ଚିନ୍ତା କରିବେ। ଗୁଡାଏ ଭଣ୍ଡ ବି ବୁଲୁଛନ୍ତି। ତେଣୁ ମୋଟାମୋଟି ଗୋଟେ ଦୁଷ୍ଟ, ଦରିଦ୍ର, ଅବହେଳିତ ବୃଦ୍ଧ ବୃଦ୍ଧା, ଯାକୁ ବୁଢା ବୁଢୀ ବୋଲି ଆମର କହୁ, ତାଙ୍କୁ ଯଦି ଦେଖିବେ ତାହେଲେ ତାଙ୍କୁ ଯଦି କିଛି ଖାଇବାକୁ ଦେବେ, ଗୋଟେ ବିସ୍କୁଟ ଖଣ୍ଡେ ଦେଲେ ବି ତମ ଉପରେ ସେ ଆଶୀର୍ବାଦ ଢାଳି ଦେଇଛି। ମୋ ଜୀବନର ଅନୁଭୂତି ମୁଁ କହନ୍ତି, କିନ୍ତୁ କାଲିକି ତ କଥା ନାହିଁ, କହିବି କଣ? ତେଣୁ ବହୁତ ଅତିଥି ଭଗ୍ନାଶ ମାରାୟ ଅତିଥି ଯଦି ଘରୁ ଫେରି ଯାଆନ୍ତି ତାହେଲେ ଗୃହସ୍ଥର ସମସ୍ତ ପୁଣ୍ୟକୁ ସେ ନେଇକିରି ସଜ୍ଜନ ଆଜିର ସମାଜରେ ଶିକ୍ଷିତ ପରିବାରରେ ମଧ୍ୟ ଅଶିକ୍ଷିତ ପରିବାର ତ ଅଶିକ୍ଷିତ ପରିବାର, ଅଶିକ୍ଷିତ କଲେ ମୂର୍ଖ କହୁନି, ପାଠ ପଢିଲେ ଖାଲି ଶିକ୍ଷିତ ହଉନି। ଆଜିର ଦୁନିଆରେ ବାପ ମାଙ୍କ ଭଳିଆ ପଦାର୍ଥକୁ ବୁଢା ବୁଢୀ ବୋଲି କହି ଆଜିର ପିଲାମାନେ ଯୋଉ ଉପେକ୍ଷା କରୁଛ, ତାର ଫଳ ତମକୁ ଭୋଗିବାକୁ ହବ, ନିଶ୍ଚୟ ଭୋଗିବ। ସିଏ କଳୁଗୁରି ହୁଅନ୍ତୁ, କଳୁଗୁରା ହୁଅନ୍ତୁ, କିନ୍ତୁ ତାକୁ ମଧୁର ବିନ
କିଛି ଦଉଛ ତାକୁ ଟିକେ ଭଲ ପାଇଲେ ସେ ତମ ଘର ଦବୁ ଇଲେଇକି ଖାଇବାକୁ ଦଉଛି ଇଲେଇ ମଧ୍ୟ ସ୍ନେହ ଖୋଜୁଛି ତୁମେ ମାନେ ଯାହାଙ୍କ ଠାରୁ ଜନ୍ମ ହେଲ ତାଙ୍କୁ ଯଦି ତମେ କିଛି ଗୋଟେ ମିଠା କଥା ବି କହିଲ ନାହିଁ ତାହେଲେ ଜୀବନକୁ ସତ ଏକ ତା ମୂଲ୍ୟ କେତେ କାଲି ଗାଇଥିଲି ଗୋଟେ କୀର୍ତ୍ତନ ବାପା ବୋଉ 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 1970 ମସିହାରେ ଜଣଙ୍କ ଘରକୁ ଯାଇଥିଲି କେନ୍ଦ୍ରାପଡ଼ା ବଳଦେବଙ୍କର ଆସ୍ଥାନ ଇଚ୍ଛାପୁରରେ ଜଣ ଘରକୁ ଯାଇଥିଲି କେତେ ବର୍ଷ ହେଇଗଲା ବହୁତ ଦିନ ହେଇଗଲା ଏବେ ତାଙ୍କ ଘର ପାଖରୁ ଜଣେ ବ୍ୟକ୍ତି ଦେଖା ମୁଁ ତାଙ୍କୁ ପଚାରିଲି ସେ କେମିତି ସେ ବାବୁଟି ଅଛି ସେ କହିଲେ ସରକାର ଯୋଉ ଦଉଛନ୍ତି ଚାଉଳ ସେଇ ଚାଉଳକୁ ବିକ୍ରି କରି ଚାହା ଟିକେ ପିଉଛନ୍ତି ଟିକେ ଭାତ ଆଳୁ ଚକଟା ଟିକେ ଖାଇକି ରହିଛନ୍ତି କଣ ତାଙ୍କର ପୁଅ ବୋହୁ ନାଇଁ ସେମାନଙ୍କଠାରୁ ସେ ଭିନ୍ନ ଏଇଥିରୁ ବୁଝିବେ ଆଜିର ଧର୍ମ କୋଉଠି ଆମେ କାଳେ ମନ୍ଦିର ଗଢି ଜାଣିଛୁ ଆମେ କାଳେ ହନୁମାନଙ୍କୁ ନେଇକିରି 20 ହାତ 22 ହାତ ଫୁଟର ହନୁମାନ କରି ତାକୁ ବି ପୂଜା କରୁଛୁ ଆମେ ଏମିତି ଦାନି ବାହାଘର ଭୋଜିରେ 100 ଛେଳି ହାଣୁଛୁ 1000 କୁକୁଡ଼ା ହାଣୁଛୁ ଲକ୍ଷେ ମାଛ ଭାଜୁଛୁ କିନ୍ତୁ ଆଉ 20-30 ହଜାର ଟଙ୍କାର ମଦ ବି କିଣିକିରି ବର ଯାତ୍ରୀ ବର ମାନେ ଶ୍ରେଷ୍ଠ ଯାତ୍ରୀ ମାନଙ୍କୁ ମଦ ଦଉଛୁ ଯଦି ମଦ ତମେ ନ ଦବ ଆମେ ତମ ବାହାଘରେ ବରଯାତ୍ରୀ ଯିବୁ ନାହିଁ ଏତେ କଥା ତମେ ଜାଣିଛ କିନ୍ତୁ ଘରେ ଗୋଟେ ରୋଗୀକୁ ଔଷଧ ଟିକେ ଦେଇପାରୁନା ତମେ ଏତେ କଥା ଖାଉଛ ଗୋଟେ ବୁଢା ବୁଢୀଙ୍କ ପାଖରେ ରସଗୋଲା ଗୋଟେ ଦେଇପାରୁଛ ଚାଲନ୍ତୁ ଶିଶୁ ଅନନ୍ତ ଆଶ୍ରମ ଦେଖିବେ କେତେ ପୁଅ ବୋହୂଙ୍କ ଠାରୁ ନିର୍ଯାତିତ ହେଇ କେତେ ବୁଢା ବୁଢୀ ଆଶ୍ରମରେ ଅଛି ମୁଁ ତ ଅଳ୍ପ ଆମେ ତ ଅଳ୍ପ ଲୋକ ଅଳ୍ପ କଥା କିନ୍ତୁ ଆମର ଏଇ ଯୋଉ ବାବୁ ଅଛନ୍ତି ଅଚ୍ୟୁତ ସାମନ୍ତଙ୍କର ଅନୁଷ୍ଠାନରେ ସେଠି କେତେ ହଜାର ପିଲା ଗରିବ ପିଲା ପାଠ ପଢୁଛନ୍ତି ବୃଦ୍ଧାଶ୍ରମ ରହି ଡାକ୍ତରଖାନା ରହି ଏଇ ହଉଛି ମନ୍ଦିର କୃଷି କ୍ଷେତ୍ର ହଉଛି ମହାଲକ୍ଷ୍ମୀଙ୍କ ମନ୍ଦିର ବିଦ୍ୟାଳୟ ହଉଛି ସରସ୍ୱତୀଙ୍କ ମନ୍ଦିର ଡାକ୍ତରଖାନା ହଉଛି ଚିକିତ୍ସାଳୟ ହଉଛି ମହାକାଳୀଙ୍କ ମନ୍ଦିର ଦେଶର ସୀମାନ୍ତ ହଉଛି ମହାଦୁର୍ଗାଙ୍କ ମନ୍ଦିର ମୁଁ କହୁନି ଆମର ଆମେ ଯାହା କରୁଛୁ ତାହା ହିଁ କରୁଛୁ ମୁଁ ଯାହା ନ କହେ ଯାହା ନ କରେ ତାହା କେବେ ହେଲେ ମୁଁ କହେ ତେଣୁ ସଜ୍ଜନ କେବେ ନ ପାରେ ଏତେ ମତ ଗୃହରେ ଅତିଥି ଆଗତ ତାହାକୁ ବିଷ୍ଣୁ ପ୍ରାୟ ମଣି ବୁଝିବ ଦେଇ ଅନ୍ନ ପାଣି ଏମନ୍ତ ବିଷ୍ଣୁ ପୂଜା କରି ହବ ସଂସାର କଥାଟି ଆମର କୋଉଠି ଆରମ୍ଭ ହେଇଥିଲା ଆପଣ ମତେ ଭୁଲି ଯିବେନି ଆଉ ମୁଁ କିନ୍ତୁ ମନେ ରଖିବି ଜଗନ୍ନାଥ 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 ଜଗନ୍ନାଥ
ଖାଇବାକୁ ଦିଏ, ପିନ୍ଧିବାକୁ ଦିଏ, ଛାଇ ଦିଏ, ସିଏ କିଏ? ସେ କିଏ? ଜ ମାନେ ଜନାର୍ଦ୍ଦନ, ମଧୁସୂଦନ କୃଷ୍ଣେତି বাসুদেব চতুয়ারি চরণারি মহাবীর বাসুদেব চতুয়ারি চরণারি মহাবীর এই ওড়িশা মন্দিরে জনে মহাপুরুষ জন্ম হয়েছিল রাশি ক্ষেত্রে মধুসূদন। সে গাইলে ও কৃষ্ণ জনার্দন কথা ହେଲା ନା ଜରେ ଜନାର୍ଦନ, ଜନାର୍ଦନ ସିଏ ଜନ୍ମ ମାନଙ୍କୁ ଖାଇବାକୁ ଦିଏ। ଜନ୍ମ କଲେ ଖାଲି ମଣିଷ, ବୃକ୍ଷକୁ ଅମ୍ଳଜାନ, ଏଇ ଆମକୁ ଅମ୍ଳଜାନ, ବୃକ୍ଷକୁ ଅଙ୍ଗାରକାମ୍ଳ ଦିଏ। ଆମେ ଜନ୍ମ ହେଲେ କଣ ଖାଇବୁ? ମାତୃସ୍ତନରେ କ୍ଷୀର ବି ପିଇବୁ। ଏତେ ଦୟାମୟ ମଙ୍ଗଳମୟ ଆଉ କାହାକୁ କୁହାଯିବ? ଜନାର୍ଦ୍ଦନ ସଜ୍ଜନ ବୃନ୍ଦାବନରେ ବସିଛୁ, ଜଣେ ମା ଭୋକିଲା ମାଟିଏ ରାସ୍ତାକୁ ଚାହିଁକିରି ବଇଛି। ଆମେ ବସିକିରି ପୁରୀ ତରକାରୀ ଟିକେ ଖାଉଛୁ, ଜଳଖିଆ ଟିକେ କରୁଛୁ। ତାର ଭାବଟା ଇଏ ବଳିଆ ଭିତରେ ପ୍ରତିଫଳନ ହେଲା। ସିଏ ଭାବୁଛି ଏଇ ପୁଅଟି ମତେ କିଛି ଯଦି ଖାଇବାକୁ ଦିଅନ୍ତା, ମୁଁ ଟିକେ ପେଟ ପୁରେଇ ଖାଆନ୍ତି। ଆଉ ମୁଁ ସାଙ୍ଗେ ସାଙ୍ଗେ କହିଲି, ମା ତୁ ଟିକେ ପୁରୀ ଖାଇବୁ କି? ନା ବାପା ତୋ ଇଚ୍ଛା। ତାକୁ ପୁରୀ ତରକାରୀ ଖାଇବାକୁ ଦେଲି। ଦୋକାନୀ କି କହିଲି ଯେ ଯେତେ ଖାଇବ ଖାଇଲା। ମୁଁ ଖାଲି ପଚାରିଲି, ମା ତୁ କଣ ସବୁଦିନ ଏମିତି ଉପାସରେ ଥାଉ? କେହି ଜଣେ ନା ଯାଚିଲେ ତୁ ଖାଇବାକୁ ଦଉ? ଖାଉ ନା? ସେ କହୁଛି, ବାବା ରାଧାରାଣୀଙ୍କର ଇଚ୍ଛା, ତୁ ଆଜି ମତେ ପୁରୀ ତରକାରୀ ଦେଲୁ। ସେ ହଉଛି ରାଧାରାଣୀଙ୍କର ଇଚ୍ଛା। ପୁରୀ ତରକାରୀ କି ହାତରେ ଧଇଲା, ରାଧେ ରାଧେ ସେ ଖାଉଥିଲା, ବଳିବାକୁ ଲାଗୁଥିଲା, ନିଜେ ରାଧାରାଣୀ କୃଷ୍ଣକୁ ଖୁଆଇ ଦଉଥିଲା। ଆଜି ବି ସେ କଥା ମନେ ଅଛି। ସିଏ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ବୋଲି ତାଙ୍କ ନାଁ ହଉଛି ଜନାର୍ଦ୍ଦନ। ଜଗନ୍ନାଥ ଶବ୍ଦର ପ୍ରଥମ ଅକ୍ଷର ହଉଛି ଜ। ଜ କହିଲେ ବଳଦେବ। ବଳଦେବକୁ କାହିଁକି ଆମେ ଟେକା ଟେକି କରି କହୁଛୁ? ତାଙ୍କ କାନ୍ଧରେ ଲଙ୍ଗଳ, ହାତରେ ହଉଛି ମୂଷଳ।
ଗୋଟେ ଶିଳ୍ପର ପ୍ରତୀକ ଆଉ ଗୋଟେ କୃଷି କୃଷକର ତେଣୁ ସେ ଜବାବ ଜଗନ୍ନାଥଙ୍କ ଦର୍ଶନକୁ ଇଏ ଅଧମ ନାହିଁ। ଦର୍ଶନରୁ ଫେରିଲା ବେଳେ ଗୋଟିଏ ବୁଢୀ ମାଟିଏ ମୋ ପଛେ ପଛେ ଆଇଲା। ଗୋଟେ ଆମ୍ବାସଡର କାରରେ ଯାଇଥିଲି, ମୁଁ ଆମ୍ବାସଡର କାରରେ ବସି ପଡ଼ିଲି। ସେ ବୁଢୀ ମାଟି ଆସି ଏମିତି ଆମ୍ବାସଡର କାର ପାଖରେ ପହଞ୍ଚିଲା। ମୁଁ କହିଲି କଣ ଗୋଟେ ମାଗିବ କି କଣ? ମୁଁ ସବୁ ତାକୁ ପଚାରିଲି, ମା କଣ କଣ ଠିଆ ହେଇ କଣ ପାଇଁ? କିନ୍ତୁ ଗୋଟେ ବାବୁଗିରି ଭଳିଆ କାଲି ବାବୁ ଶବ୍ଦ କଥା କାଲି କହିଛି, ମନେ ରଖିଥିବି। ମା କହିଲେ ପବନ, ମୁଁ କହିଲେ ବୁଦ୍ଧି, ମା କହିଲେ ନିଶ୍ୱାସ, ମୁଁ କହିଲେ ବୁଦ୍ଧି ବିବେକ, ଜ୍ଞାନ ବଳେ ମରଣ ଜିଣିପାରେ। କାଲି ମୁଁ କହିଛି, ସେଇ ଅର୍ଥରେ ମୁଁ ନିଜକୁ ବାବୁ କହୁନି। ସିଏ ମତେ କଣ ସେଇ ଅର୍ଥରେ ବାବୁ କହିଛି? ହେଲା ବାବୁ ଘରୁ ଆସିଲେଣି, କୋଉ ଋତୁରୁ ଗୋଟେ କହିଲା ଖରା ଦିନ, ଖରା ଗଲା ବର୍ଷା ଗଲା, ଦି ଖଣ୍ଡି ଲୁଗା, ଆଜି ଖଣ୍ଡିଏ ଶାଢୀ, ଆଜି ଖଣ୍ଡିଏ ପିନ୍ଧେ, କାଲି ଖଣ୍ଡିଏ ପିନ୍ଧେ। ଆଜି କିନ୍ତୁ ମୁଁ ଶୀତ ପଇଲାନି, ଆଉ ମାନେ ଶୀତରେ ଆଉ ଶୋଇପାରୁନି। ସବୁଦିନେ ଯାଇ କାଳିଆକୁ କହୁଛି, ଶୁଣନ୍ତୁ ଭାଷା, କାଳିଆକୁ କହୁଛି, କାଳିଆ କାହା କଖରେ ଟିକେ ବସ, ମତେ ଖଣ୍ଡେ କମ୍ବଳ କି ଚାଦର ଖଣ୍ଡେ ମିଳୁ, ମୁଁ ଆଉ କାହାକୁ ମାଗିବି? ତୋ ଠାରୁ ଦାତା ଆଉ ଦୁନିଆରେ କିଏ ବଡ ଅଛନ୍ତି ଯେ ମୁଁ ତାକୁ ମାଗିବି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ଜଗବନ୍ଧୁ ପରି ସାମନ୍ତ ये सेवक जाइला दर्शन को वो मध्य मध्य से आईला से कथा से कहूँ बाबू शीत दिने शीत आसला मुई पारुनी कालिया को मागुली चादर खंडे कि कमल खंडे कई दौना आज कहीं पक्के देखला मन है यही बाबुनी की मागिबी से आसली हौ बाबू तू भले ना ना माँ फेरिया फेरिया से दिन मो कांधे गोटे मोर गोटे शिष्य दामिकिया चादर टे गोटे 1500-2000 टंकार चादर मूल्य हम से कांधे पकई दी मने मने भाविली हे चादर तू मो पाई आसी नथिलु आई तू ए मां को चादर बोला बापा तू कौन घोड़े हबू बोली मां तू जो काली मागुलु चादर
ସେଇ କାଳିଆ ମତେ ବି ଚାଦର ଦିଏ, ସବୁ ତ ଦେଇଛି ସେ, ଆଉ କଣ ଅଭାବ? ତୁ ଏ ଜଗା ବଳିଆ ତୋ ଲାଗି ମୋ କେଡ଼େ ବଳୁଆ ଜଗା ବଳିଆ ତୋ ଲାଗି ମୋ ଭାରତ କେଡ଼େ ବଳୁଆ ଜଗା ବଳିଆ ତୋ ଲାଗି ମୋ ଭାରତ କେଡ଼େ ବଳୁଆ ରାଜା ପାଇଁ ଦୁଷ୍ଟେ ବିଜୟ ନାଇକ ବେଳକୁ ଆଗି କରି ଗଧି ପାଇଁ କହିଲେ ତୋୟା ଜଗା ବଳିଆ ତୋ ଲାଗି ମୋ ଭାରତ କେଡ଼େ ବଳୁଆ ଜଗା ବଳିଆ ତୋ ଲାଗି ମୋ ଭାରତ କେଡ଼େ ବଳୁଆ ସେ ଅନ୍ନ ଦିଅନ୍ତି, ବସ୍ତ୍ର ବି ଦିଅନ୍ତି, ବିଦୁରଙ୍କ ଭଳି ଘର ଖଣ୍ଡେ ବି ଦିଅନ୍ତି। କୃଷ୍ଣଙ୍କର ହାତଟି କଟି ଯାଇଛି, ଦ୍ରୌପଦୀ ଶାଢ଼ୀକି ଚିରିକିରି ସେ ହାତରେ ବାନ୍ଧି ଦେଇଛି। ସେଇ ଗୋଟାକ ହେଇଗଲା କୋଟି ବସ୍ତ୍ର। ଗୁରୁରାଜ ସଭାପ ଦ୍ରୌପଦୀ ଲକ୍ଷ୍ମୀ ପଚାରୁଛନ୍ତି, ପ୍ରଭୁ ଦ୍ରୌପଦୀ କି କଣ କୋଟି ବସ୍ତ୍ର ଦେଇଦେଲ? ନା, କୋଟି ବସ୍ତ୍ର ମୁଁ ଦେଇନି। ସେଇ ବସ୍ତ୍ରଟା ଯେତେବେଳେ ଦୁଃଶାସନ ଟାଣୁଥିଲା ତାକୁ ଅନୁଭବ ହେଲା ସିଏ ଗୋଟେ ଗୋଟିଏ ଖଣ୍ଡେ ବସ୍ତ୍ର ଟାଣିଲା। ନା ପ୍ରଭୁ, ଏମିତି ତ ଅନେକ ଲୋକ ଆପଣଙ୍କୁ ମାଗୁଛନ୍ତି, ତାକୁ ଦଉନାହାନ୍ତି, ଆପଣ ତାଙ୍କୁ ଦଉନାହାନ୍ତି, ତାକୁ ପାଇଁ ଦେଲେ। ଆମ୍ବ ତୋଟାରେ ଆମ୍ବ ଖାଉଥିଲି, ଆମ୍ବ କାଟୁ କାଟୁ ହାତ ଟିକେ କଟିଗଲା, ରକ୍ତ ହୋଇଗଲା। ସମସ୍ତେ ଦୌଡ଼ିଲେ ନିଜ ନିଜ ଘରକୁ, କନା ଖଣ୍ଡେ ଆଣି ମୋ ହାତରେ ବାନ୍ଧିଲେ। ସହିପାରିଲେ ନେଇ ଦ୍ରୌପଦୀ ନିଜର ମୂଲ୍ୟବାନ ଶାଢ଼ୀକୁ ଚିରି ମୋ କୃଷ୍ଣ ହାତରୁ ରକ୍ତ ବହୁଛି, ମୋ କାହ୍ନା ହାତରୁ ରକ୍ତ ବହୁଛି, ସେ ଶାଢ଼ୀ ଖଣ୍ଡକ ମୋ କାନୁରେ ପିନ୍ଧେଇ। ପୁରୀର ଚକୁଳିଆ ପଣ୍ଡା ମାନେ ଆଜି, ସାକ୍ଷୀ ଗୋପାଳର ଚକୁଳିଆ ପଣ୍ଡା ମାନେ ଆଜି ତାଙ୍କର ମୂର୍ତ୍ତି କରୁନାହାନ୍ତି। ସିଏ ଆସିଲେ ଗାଁକୁ କଣ ଆପଣ ମାନେ ଶୁଣିଥିବେ, ଦେଇଥିଲେ ପାଇବ ନ ଦେଇଥିଲେ ତେଣୁ ସଜ୍ଜନ ସେବା କରୁଥା, ଗୁରୁ ଗୁରୁଜନଙ୍କର ସେବା କରୁଥା, ସାଧୁ ସନ୍ଥଙ୍କର ସେବା କରୁଥା, ଦୁଷ୍ଟ ଦରିଦ୍ର ଅବହେଳିତ ମଣିଷକୁ ସାହାଯ୍ୟ କରୁଥା। ଦେଇଥିଲେ ପାଇବ, ଯଦି ଦେବ ନେଇ ପାଇବନି। ଶକୁନି ଗୁରୁରାଜ ସଭା କୌରବ ମାନଙ୍କୁ ଧ୍ୱଂସ କଲା, କାହିଁକି? ସେ ପ୍ରତିଜ୍ଞା କରିଥିଲା ବନ୍ଦିଶାଳାରେ। ତାର ପିତୃ ଲୋକମାନେ ସମସ୍ତେ
ମଲେ ଖାଇବା ଉପାସରେ ମଲେ। ତାଙ୍କ ପାଇଁ ଯୋଉ ଖାଦ୍ୟ ପଠାଏ ସେ ଖାଦ୍ୟରୁ ସମସ୍ତେ ଶକୁଟିକି ଦେଇକି ବଞ୍ଚେଇବେ, କିନ୍ତୁ ଗୋଟିଏ ଲୋକ ବଞ୍ଚିଯାଏ କି ପ୍ରତିଶୋଧ। ତେଣୁ ଆଜି ତମେ ଯୋଉ ଧନ ଗର୍ବରେ, ଯୌବନ ଗର୍ବରେ, କାମ କ୍ରୋଧ ଗର୍ବରେ ଅନ୍ୟକୁ ଉପେକ୍ଷା କରୁଛ, ଦିନେ ସମୟ ଆସିବ ତମେ ବି ସେଇଆ ହବ। ସେଥିପାଇଁ ଆମ ବୈଷ୍ଣବ କୀର୍ତ୍ତନରେ କୁହାଯାଏ, ଧନେରି ଗରବ କରନା, ମନରେ ଅଛି ବଳ, ମନର ବଳେ କରିପାରିବୁ ଦୁନିଆ ମନରେ ଅଛି ବଳ, ମନର ବଳେ କରିପାରିବୁ ଦୁନିଆ ଦାରିଦ୍ର୍ୟ ଭକ୍ତିରେ ବନ୍ଧୁ ମହାନ୍ତିଙ୍କ କଥା ମନେ ରଖ, ସୁଦାମା ଦାରିଦ୍ର୍ୟର କଥା ମନେ ରଖ। 7 ଦିନ କହିଲେ କି 8 ଦିନ କହିଲେ ଗୋଟେ ଗୋଟେ ପ୍ରସଙ୍ଗର କଥା କହିବା ତା ତତ୍ତ୍ୱରେ କେବଳ ହସ ଖୁସି ଆନନ୍ଦ ପାଇଁ। ଟିକେ ଆପଣ ମାନେ ମତେ ଦେଖିବେ, ମୁଁ ଆପଣ ମାନଙ୍କୁ ଦେଖିବି, ସେଥିପାଇଁ ନିରଞ୍ଜନ ବାବୁ ସାଧୁ ଉଦ୍ୟମ କରି ଆପଣ ମାନଙ୍କର ସହଯୋଗ ଭିକ୍ଷା କରି ଆଜି ଇଏ ମହାନଦୀ କୂଳ ଆପଣ ମାନଙ୍କର, ମୁଁ ବଳିଆ ମଧ୍ୟ ଏଇ ମହାନଦୀ କୂଳରେ ଜନ୍ମ। ତେଣୁ ଏଇ ମହାନଦୀ ବଳିଆ କହେ ମହାନନ୍ଦୀ, ମହାନନ୍ଦର ନଦୀ ହଉଛି ମହାନଦୀ। ତେବେ ଯାହା ହଉ ସଜ୍ଜନ, ଜ ହଉଛନ୍ତି ଜନାର୍ଦ୍ଦନ ବା ବଳଦେବ। ତେବେ ଗଟି କିଏ? ପ୍ରଥମରେ ଗଲେ ବଳଦେବ, ତାପରେ ଆସିବ ଗଟି କଣ? ଗଙ୍ଗା। ଗଙ୍ଗା ଗଙ୍ଗା ଗଙ୍ଗାକୁ କାହିଁ ଡାକିବା? ସତ୍ୟ ପାତକ ସହନ୍ତ୍ରୀ, ସତ୍ୟ ଦୁଃଖ ବିନାଶିନୀ, ସୁଖଦା ମୋକ୍ଷଦା ଗଙ୍ଗା ଗାଙ୍ଗେଇବ। ଘରେ ପୁଏଲରେ ଗାଧାଅ, କୂଅରେ ଗାଧାଅ, ସୁଇମିଂ ପୁଲରେ ଗାଧାଅ ବା ମହାନଦୀରେ ଗାଧାଅ, ଗଙ୍ଗାକୁ ସ୍ମରଣ କରିବେ। ଗଙ୍ଗା ଗଙ୍ଗା ଗଙ୍ଗ କହିଲେ ଗଣେଶ। ଆମେ ପ୍ରଥମେ କଣ କହିଲୁ? ଗଣେଶାୟ ନମଃ, ଗଙ୍ଗ गुरुदेवाय नमः, गं गणपतये नमः, गं गतिदाताय नमः। ଆଉ ଗଂ ଏତେ କଥା, ଗତି ଭର୍ତ୍ତା, ଭର୍ତ୍ତା କଲେ ଆଳୁ ଭର୍ତ୍ତା ବାଇଗଣ ଭର୍ତ୍ତା ନାହିଁ, ଆମ କର୍ମର ଫଳ ସେ ଦେବେ। ଗତି ଭର୍ତ୍ତା प्रभु साखी शरणं सो प्रभव प्रलयस्थान निधानं बीजमप। सुभद्रा को टिके चाहिए। गंगा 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 गंगा
ବଳଦେବଙ୍କୁ ଚାହିଁବେ ଜନାର୍ଦ୍ଦନ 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 ଗଙ୍ଗା ମନ୍ଦାକିନୀ ଜାହ୍ନବୀ ଇଏ ହଉଛନ୍ତି ଗଙ୍ଗା ବିଷ୍ଣୁ ପଦୀ ବିଷ୍ଣୁ ପଦ ଇକାର ଭେଦ ସବ ତରଣୀରେ କଥା କଥା କହି ଉଚିତ ଏଇ ଯୋଉ କଥା କିଏ ଲେଖିଛନ୍ତି ସେ ବର କୋଉଠୁ ପାଇଲେ ଏଇ ତ ପାଇଛନ୍ତି ଏଇ ଲଡୁକେ କଣ ଓଡଗାଁ ରଘୁନାଥଙ୍କ ପାଖରୁ ଆଉ ତୁ ଏଇ ଅଞ୍ଚଳଟା ସେଇ ଅଞ୍ଚଳ ହରି ଜାହ୍ନବୀ ଶୋଭନ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ତେଣୁ ଗଙ୍ଗା ସବୁ ପାଣି ବର୍ଷେ ଗନ୍ଧେଇବ ଗଙ୍ଗା ପାଣି 5 ବର୍ଷରେ ଗନ୍ଧେଇବ ଗୋଟିଏ ଲୋକ ଖାଇବାକୁ ପାଇଲା ନାହିଁ ସେ ଲୋକଟି ଯାଇ ଗଙ୍ଗା କୂଳରେ ତପସ୍ୟା କଲା ଗଙ୍ଗା ମାତା ତାକୁ କହିଲେ ଏଇ ହାଣ୍ଡିଟାକୁ ନେ ଯାହା ମାଗିବୁ ତାହା ଖାଇବେ ହାଣ୍ଡିଟାକୁ ନେଇକି ଘରେ ପହଞ୍ଚିଲା ଯାହା ମାଗିଲା ତାହା ଖାଇଲା ପୁଅ ଝିଅ ସ୍ତ୍ରୀ ଭାଇ ଭଉଣୀ କିଏ କହିଲା ପୁରୀ ଖାଇବୁ କିଏ କହିଲା ରସଗୋଲା ଖାଇବୁ ସବୁ ତ ଖାଇଗଲେ ଆଉ ତା ପରଦିନ ମାଗିଲା ବେଳକୁ ଆଉ ଦେଲେ ହାଣ୍ଡିରୁ କିଛି ବାହାରିଲା ପୁଣି ଗଲା ଗଙ୍ଗା କୂଳକୁ ଗଙ୍ଗା କହିଲେ କଣ କାଲି ଦେଇଥିଲି ପୁଣି ଆଜି ବି ଦେବି ନେ ଆଜି କିଛି ଦେବ ଏ ହାଣ୍ଡିଟା ନେ ଆଜି କିଛି ସେ ଦବ ମାତ୍ର ଭାତ ଡାଲମା ଟିକେ ତାପରେ ରାତ୍ରିକି ଯେତେବେଳେ ରୁଟି ମାଗିଲା ଆଉ ରୁଟି ପାଇଲା ପୁଣି ଦୌଡ଼ିକିରି ଗଲା ଗଙ୍ଗା ଗଲେ ଆରେ ପୁଣି କଣ ଆଇଲୁ ଇଏ ଥରେ ତ ଦେଲି ଦ୍ୱିତୀୟ ଥର ଦେଲି ତୃତୀୟ ଥର କଣ ଦେବି ହଉ ନେ ଆଜି ଯାହା ପାଇବୁ ଆଉ ଦିନେ ଏଠିକି ଆସିବୁ ଇଏ ଯାଇ ଯେତେବେଳେ ଖାଇବାକୁ ମାଗିଲା ଖାଲି ଚଟକଣା ବିଧା ଖାଲି ତା ଭିତରୁ ବାହାରିଲା ଇଲୁ ବାହାରିଲ ଏମିତି ଖାଲି ହେଲା ତା ସ୍ତ୍ରୀ କହିଲା ତମେ କି ହାଣ୍ଡି କୋଉଠୁ ଆଣିଲ ଆମ ଦେହ ହାତ ସବୁ ଦରଜ ହେଇଗଲା ତେଣୁ ସେ ହାଣ୍ଡିକି ନେଇ ଗଙ୍ଗାରେ ଟିକି ନେଇ କହିଲା ମା ତୁ ମତେ ଏଇଆ କଲୁ ମାନେ ମୋ ସ୍ତ୍ରୀ ପୁଅ ଝିଅ ଆଗରେ ଅପମାନିତ କଲୁ ଗଙ୍ଗା ବିଭାବ କହିଲେ ଆରେ ବାବୁ ଆରେ ପୁଅ ତୋର କେତେ ଜମି ଅଛି ନା ମା ମୋର ଜମି ଅଛି 3 ଏକର ଜମି ଅଛି 3 ମାଣ ଚାଷ କରୁ ନା ଆମେ ଚାଷ କରୁ ଆଉ ଅଳସୁଆଟା ତମେ କଣ କରୁ ଆରେ ଗଙ୍ଗା କୂଳର ଉର୍ବର ମାଟିରେ ଚାଷ କଲେ ତୋରି ଭଳି 100ଟି ପରିବାର ବଞ୍ଚିବେ ତୁ କଣ ମାଗନ୍ତା ହଉଛୁ ଖାଲି ମାଗୁଛୁ ଯା କାଲି ଠାରୁ ବିଲ ହିଡ଼ ମାଟି ହିଡ଼ରେ ରହି ରକତ ପାଣି କରି ବିଗାଡ଼ି ଜଗତ ହିତେ ସମ ହରଇ ସେଉ ରକତ ପାଣି କରି ବିଗାଡ଼ି ଦେଉ ଜଗତ ହିତେ ସମ ହରଇ ସେଉ ତେଣୁ କର୍ମ କରିବ ନାନା ମତେ କରିବ କର୍ମର ହାରତେ କର୍ମ କରିବ ନାନା ମତେ କରିବ କର୍ମର ହାରତେ କର୍ମ କରିବ ନାନା ମତେ କରିବ କର୍ମର ହାରତେ ଆଉ କର୍ମ କରିବନି ଯାହା ମାନେ ଯାହା କରିବ ତାହା କରିବ ଆଚ୍ଛା ଇଏ ହଉଛି ଗଙ୍ଗା ଆହୁରି ବହୁତ କଥା ଥିଲେ ବି ଆଉ କହିହବନି ଜଗରେ ହେଲେ ସୁଭଦ୍ରା
ତାପରେ ଆସିଲା ନା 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 ଏ ଦାବି ଗୁରୁ କର୍ଣ୍ଣଧାର ଧର୍ମ ରୂପକ ନା ଏଇ ଯୋଉ ନାଟି ହଉଛନ୍ତି ସତ୍ୟ ଯୁଗରେ ନାରାୟଣ ବଢିଆ ମନ୍ତ୍ର ନାରାୟଣ କରିଦେଲେ ସତ୍ୟ ଯୁଗ ଭୋଗ ହେଲା। ଆଉ ଗୋଟେ ଯୁଗ ଆସିଲା ତ୍ରେତୟା ସେଠି ବି ସେଇ ନା ରାମ ନାରାୟଣ କୃପା ପାଇବାକୁ ହେଲେ ରାମଙ୍କ କୃପା ପାଇବାକୁ ହେଲେ ଏଇ ନାମ ଟିକେ ସ୍ମରଣ କଲେ ହେଲା। ଦାପର ଯୁଗ ଆସିଲା ଦାପର ଯୁଗ ନା କଣ ଏଇ ନା ହରେ ମୁରାରେ ମଧୁପୈ ଯୁଗରେ ବି ନା ହଉଛି ନାରାୟଣ ଏଇ କହିଲି ଆଉ ହରେ ମୁରାରେ ମଧୁପୈ ପ୍ରଭାରେ ଗୋବିନ୍ଦ ଗୋପାଳ ଯଜ୍ଞେଶ ନାରାୟଣ କଳି ଯୁଗଟା କଣ କଳି ଯୁଗରେ ବି ନାରାୟଣ ପ୍ରସିଦ୍ଧ ନାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ଜଗନ୍ନାଥଙ୍କୁ ଦର୍ଶନ କଲେ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗଟାକୁ ଭୋଗ କରିବେ। ଆପଣଙ୍କର ଅସମ୍ଭବ କଥା ଗୁଡାକ ବଳିଆ କହୁଛି ନା ଅସମ୍ଭବ କହୁନେଇ। ସକାଳୁ ଯେତେବେଳେ ତମେ ଉଠିଲ ମୁହଁ ଧୋଇନା ଭଲକିରି ନିଦ ଭାଙ୍ଗିନି କାହାରି ପ୍ରତି ହିଂସାବାଦ ବି ହେଇନି ସେ ଯୁଗଟା ହଉଛି ସତ୍ୟ ଯୁଗ। ଯେତେବେଳେ ଗାଧୁଆ ଗାଧୁଆ କରି ପରିବାରରେ କିରେ ପରିବା କଣ ଅଛି ରେ, ଟିକେ ତେଲ ଅଛି କି ନାହିଁ, ଲୁଣ ଅଛି କି ନାହିଁ,
ଏ ବହି ଅଛି କି ନାହିଁ, କଲମ ଅଛି କି ନାହିଁ, ବୁଝାବୁଝି ହେଲ। ସେଇ ଗୋଟା କହୁଛି ପାରିବାରିକ ଯୁଗ, ତ୍ରେତୟା ଯୁଗ। ତାପରେ ପରିବାର ପ୍ରତିପୋଷଣ ପାଇଁ 8 ଘଣ୍ଟା ହଉ 6 ଘଣ୍ଟା ହଉ ଖଟିବା ପାଇଁ ଚାଷ କର ବା ଅଫିସକି ଯାଅ କି ଯାହା ଖର୍ଚ୍ଚ କର। ସେଇ ସଂଗ୍ରାମର ଯୁଗ ହଉଛି ତାପରେ ସନ୍ଧ୍ୟା ହେଇଗଲା ବା ରାତ୍ରି ହେଇଗଲା, ସବୁ କାମ ସରିଲା, ଗୋଡ ହାତ ଧୋଇକିରି ପଳଉ ନାମ ସଂକୀର୍ତ୍ତନ, ନାମ କଳିଯୁଗ ଭୋଗ ହେଇଗଲା। ଗୋଟିଏ ଦିନ ଭିତରେ ଗୋଟିଏ ମଣିଷ ଇଏ 4ଟି ଯୁଗକୁ ସେ ଭୋଗ କରିପାରିବ। ଯଦି ମେଡିକାଲରେ ଶୋଇଛି, କିଟି ହସ୍ପିଟାଲ ହଉ ସମ ହସ୍ପିଟାଲ ହଉ, ସେ ହସ୍ପିଟାଲ ଭିତରେ ଶୋଇକିରି ସାଲାଇନ ଲାଗିଥାଉ, ଅମ୍ଳଜାନ ଲାଗିଥାଉ, ଅକ୍ସିଜେନ ଲାଗିଥାଉ, ଇଏ 4 ଯୁଗର ନାମ ଯଦି କରିବେ 4ଟି ଯୁଗ ଭୋଗ। ଗୋଟିଏ ଶିଷ୍ୟ ଗୁରୁଙ୍କୁ କହିଲା, ଆପଣ ଏତେ ଲୋକଙ୍କୁ ନାମ ଦଉଛନ୍ତି, ମତେ ଟିକେ ଦଉନାହାନ୍ତି। ତୁ ତ ମୂର୍ଖଟା, ପାଠ ପଢିନୁ, ଗୀତା ତ ପଢି ପାରିବୁନି, ଭାଗବତ ପଢି ପାରିବୁନି, ରାମାୟଣ ପଢି ପାରିବୁନି, କିଛି ତ ପଢି ପାରିବୁନି, ନାମ କଣ ଦେବି? ନାମ ନଦେଲେ ମୁଁ ଆପଣଙ୍କୁ ଆଜି ମାନେ ଆପଣ ଧାରା ପରିସ୍ରା କରିବାକୁ ଛାଡ଼ିବି। ଆପଣ ଗୋଡକୁ ଧଇଲା, ନାମ ଦିଅ, ତାପରେ ଯାଇକି ଝାଡ଼ା ଯିବ କି ପ୍ରସାଦ ଯିବ କି କଣ କରିବ। ଗୁରୁଦେବ ହେ, ତେଣୁ ସଜ୍ଜନ ସିଏ ଭାବିଲା ଗୁରୁଦେବ କହିଲେ ନାମ ହେ ହେ ହଂସ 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 ହେ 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 ହଂସ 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 ହେ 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 କହିଲେ ହଂସ ସୂର୍ଯ୍ୟ, ହଂସ କିଏ? ସୂର୍ଯ୍ୟ। ଇଏ କହିଲେ ଏକାର ବ୍ରହ୍ମ, ଓକାର ଓଙ୍କାର ଏକାକ୍ଷର ବ୍ରହ୍ମ। କ କହିଲେ ମସ୍ତକ, କପାଳ, କପାଳକୁ ଧ୍ୟାନ କରିବ, ଓଙ୍କାର ମନ୍ତ୍ର ଜପ କରିବ, ଆଉ ସୂର୍ଯ୍ୟଙ୍କ ରୂପକୁ ଚିନ୍ତା କରିବ। ନାମ ପାଇଗଲା ସେ ଏକାଥରେ। ଏମିତି ସେ ନାମକୁ ଜପିଲା, ଠାକୁର ନିଜେ ଗୋଟାଏ ହଳୁଆ ରୂପ ହେଇ, ମାନେ ଗୋଟେ ରୂପ ହେଇକି ଗୋଟେ ମଟିଆ ଲୁଗା ଗୋଟେ ଠେକା ଫେକା ବାନ୍ଧି ଆଜି ପହଞ୍ଚିଗଲେ, କହିଲେ ତୋ ସାଙ୍ଗେ ଟିକେ ପବିତ୍ର ହେବି, ତୋ ସାଙ୍ଗରେ ଖେଳିବି, ନା ତୁ ମୋ ଗୁରୁଙ୍କଠୁ ନାମ ନଉନୁ, ନା ତୋ ଗୁରୁଙ୍କ ମୁଁ କାହିଁ ନାମ ନେବି, ମୁଁ ମୋର ଗୁରୁ ଅନ୍ୟ ଜାଗାରେ କରିବି। ଆଜିକାଲି ଯେମିତି କହୁଛନ୍ତି ମୋ ଗୁରୁ, ତୋ ଗୁରୁ, ତା ଗୁରୁ, ଏ ଗୁରୁ, ଏ ଗୁରୁ, କେମିତି ଆଉ? ଭଗବାନ କହିଲେ ତୁମେ ଯୋଉ ଆଗ ମୈତ୍ର ହ, ତୁ ମୋ ସାଙ୍ଗରେ ଖେଳେ, ମୁଁ ତୋ ସାଙ୍ଗରେ ଖେଳିବି, ତାପରେ ନାମ ଦିଆ ନିଆ ହବା। ଆରେ ମୋ ଗୁରୁଙ୍କ ନାମଟା ବହୁତ ଅଳ୍ପ, ନା ମୁଁ ସେ ଅଳ୍ପ ନାମ ନେବି, ମୁଁ ଲମ୍ବା ଲମ୍ବା ନାମ। ଆରେ ସେ ନାମଟା କଣ କହୁ, ଗୁରୁ ତ ଦେବେ ମତେ, ତୁ ଆଗେ କହ ସେ ନାମଟା କଣ, ନା ସେ ନାମଟା କଣ ଶୁଣିବୁ? ଏଇଠି ଗୁରୁ, ଏଇଠି ସୁନ୍ଦର କୀର୍ତ୍ତନ କରୁଛି, ହେ କେ ହେ ହେ
ଏକ ଏକ କହିବା ହବନି ହବନି। ଏକ ମାନେ ସୂର୍ଯ୍ୟଙ୍କ ରୂପକୁ ଚିନ୍ତା କରିବ, ଏକାକ୍ଷର ବ୍ରହ୍ମ ଓଙ୍କାର ନାମକୁ ଜପ କରିବ, ମସ୍ତକରେ ଥିବା ବୁଦ୍ଧି ବିବେକ ଜ୍ଞାନକୁ ନେଇ କାମ କରିବ, ତାହେଲେ ଯାଇକି ହେକଟା କାମ କରିବ। ଇଏ କଣ କଥା? ହଉ ସଜ୍ଜନ, ଜଗନ୍ନାଥ ଠାକୁର ମାନେ ସେ ଖେଳିଲା। ଛଟି କଣ? ପଦାର୍ଥ। ଛ ହଉଛି ଧୈର୍ଯ୍ୟ, ଭୟଧର, ସକାମନ ଚାଲ ଚକ୍ରାନ ଆଜିର ଭଗବାନ ନୃସିଂହ କୋଉଠୁ ଆବିର୍ଭାବ ହେଲେ? ଗୋଟେ ସ୍ତମ୍ଭରୁ। ସ୍ତମ୍ଭଟା ଗୋଟେ ପଦାର୍ଥ ନାହିଁ? ପାହାଡ଼ ଗୋଟିଏ ପଦାର୍ଥ, ଭାତ ଡାଲି ତରକାରୀ ଶାଗ ପଦାର୍ଥ, ଜୀବନ ମଧ୍ୟ ଗୋଟିଏ ପଦାର୍ଥ। ଶିକ୍ଷାବିତ୍ ମାନେ ସବୁ ପାଠ ପଢିଛନ୍ତି, ସେମାନେ ଜାଣିଛନ୍ତି। ଆଜି ପଦାର୍ଥ ବିଜ୍ଞାନ ପାଇଁ ଆଜି ଇଲେକ୍ଟ୍ରୋନିକ ପାୱାର, ଇଲେକ୍ଟ୍ରି ରହୁଛି, ଟିଭି ଚାଲୁଛି, ମୋବାଇଲ ଚାଲୁଛି, ଆଉ ମାଇକି ବାଜୁଛି, ମାନେ ସୁନ୍ଦର ମଞ୍ଚ ବନ୍ଧା ହେଇଛି, ମୁଁ ଗୋଟେ ଚେୟାରରେ ବଇଛି, ଆପଣମାନେ ବି ଚେୟାରରେ ବଇଛନ୍ତି, ସେ ସବୁ ପୁରା ଛ ହଉଛି ପଦାର୍ଥ। ଏଇ ପଦାର୍ଥ ଭିତରେ ଭାଗବତ କହୁଛନ୍ତି କାଷ୍ଠପା ସାର କହିଲେ ସକଳ ଘଟେ ତେଣୁ ସବୁ ଭିତରେ ସେଇ ପ୍ରଭୁ, ଚେୟାର ଭିତରେ ସେଇ, ମାଇକି ଭିତରେ ସେଇ, ଆଉ ମଞ୍ଚ ଭିତରେ ସେଇ, ଇଏ ବଲ ଭିତରେ ସେଇ, ମାଇକି ଭିତରେ ସବୁ ତ, କୋଠା ଭିତରେ ସେଇ, ଚାଳ ଘରେ ସେଇ, କୋଠା ଘରେ ସେଇ, ସବୁ ତ ସେଇ। ସେଇ ହଉଛନ୍ତି ପରମ ବ୍ରହ୍ମ। ଜଗନ୍ନାଥଙ୍କର ଶ୍ରେଷ୍ଠ ଶ୍ଳୋକ, ଗୀତାର ବିଭୂତି ଯୋଗରେ ଏ ଶ୍ଳୋକଟି ଲେଖା ହେଇଛି। ପରମ ବ୍ରହ୍ମ ପରମ ଧାମ পবিত্রম পরমম ভবান পুরুষম শাশ্বতম নিত্যম আদিদেব।